ମୁଁ ଜାଣିଛି ଆପଣ ବି ଭିଡିଓଟାକୁ ସ୍କିପ୍ କରିଦେବେ ନା, କାହିଁକି ନା ଆପଣଙ୍କୁ ଲାଗିବ ଭଗବତ ଗୀତା, ରାମାୟଣ, ଭାଗବତ ଏସବୁ ଆମର କିଛି ଦରକାର ନାହିଁ। ଆକୁ ତ ବୁଢା ବୁଢୀ ମାନେ ଦେଖିବା କଥା, ତାଙ୍କର ଧର୍ମ କରିବାର ସମୟ। ଆମ ପାଖରେ ଏବେ ସମୟ ନାହିଁ, ଆମେ ଅଯଥା କାମରେ ସମୟ ନଷ୍ଟ କରିପାରିବୁନି। ଆମକୁ ଏଥିରୁ କଣ ଫାଇଦା ମିଳିବ? ଯଦି ଏମିତି ଆପଣ ଭାବୁଛନ୍ତି, ଜମା ବି ଭିଡିଓକୁ ସ୍କିପ୍ କରିବେନି, ପୁରା ଲାଷ୍ଟ ଯାକେ ଦେଖିବେ। ଏଇ ଭିଡିଓରେ ମୁଁ କହିବି ଭଗବତ ଗୀତା ପଢିବା କାହିଁକି ଜରୁରୀ। ଫାର୍ଷ୍ଟ ଜିନିଷ, ଭଗବତ ଗୀତା, ରାମାୟଣ, ମହାଭାରତ ଏସବୁ ଆମର କୌଣସି ଧାର୍ମିକ ପୁସ୍ତକ ନୁହଁ। ଏ ସବୁ ହଉଛି ଫିଲୋସଫିକାଲ ବୁକ୍। ଏଥିରେ ଆମକୁ ଆମ ଲାଇଫ ଲେସନ୍ସ ମିଳେ। ଆମକୁ ଯଦି ଭଲ ଭାବରେ ଆକୁ ବୁଝିପାରିବା, ଭଲ ଭାବରେ ଆକୁ ଜାଣିପାରିବା, ଆମ ଲାଇଫ ବହୁତ ସହଜ ହେଇଯିବ, ବହୁତ ଇଜି ହେଇଯିବ। ଆଉ ସେକେଣ୍ଡ କଥା, ଆପଣଙ୍କୁ କଣ ଲାଗୁଛି ଆପଣଙ୍କ ମୃତ୍ୟୁ କେବେ ଆସିବ? ଆପଣ କଣ ଏଇଟା ମାନି ନେଇଛନ୍ତି କି ଆପଣଙ୍କ ଓଲ୍ଡ ଏଜ ପରେ ହିଁ ଆପଣଙ୍କ ମୃତ୍ୟୁ ଆସିବ? ଆପଣ ଭଲ ଭାବରେ ଜାଣିଛନ୍ତି ମୃତ୍ୟୁର କୌଣସି ସମୟ ନାହିଁ, କି ସେ କେବେ ବି ପୂର୍ବାଭାସ ଦିଏନି। ଗୋଟେ ମୃତ୍ୟୁ କୋଉ ସମୟରେ ବି ଗୋଟେ ଲୋକ ପାଖକୁ ଆସିପାରେ। ତେଣୁକରି ସେ କୋଉ ବି ବୟସ ହେଇଥାଉ, ଆପଣ ମାନେ ତ ଆଜିକାଲି ଦେଖୁଥିବେ କେତେ ଛୋଟ ବୟସରେ କେତେ କେତେ ପିଲାମାନଙ୍କର ମୃତ୍ୟୁ ହଉଛି, କୌଣସି ରୋଗ କାରଣରୁ କିମ୍ବା କୌଣସି ଅକାଳ ମୃତ୍ୟୁ। ସେଇଭଳି ଭାବରେ ଆମେ ଯଦି ଗୋଟେ ପୁଣ୍ୟ କରିବା ଆଗରୁ, ବା କିଛି ଜାଣିବା ଆଗରୁ, ବା କିଛି ଶିଖିବା ଆଗରୁ ଏ କଥା ଭାବିବା, ନାଇଁ ଆଜି ନୁହଁ କାଲି କରିବି, ମୋର ବୟସ ହେଇନି। ବୟସ ଆଉ ମୃତ୍ୟୁ ଏ କେବେ ବି ସ୍ଥିର ନୁହଁ, କେହି ବି କାହା ସହିତ ଇଣ୍ଟରଲିଙ୍କ ନୁହନ୍ତି। ବୟସ ଅନୁସାରେ ମୃତ୍ୟୁ କେବେ ବି ଆସିପାରେ। ହୁଏତ କାଲି ସକାଳର ସୂର୍ଯ୍ୟ ମୁଁ ନ ଦେଖିପାରେ, ମତେ ଏମିତି ଲାଗେ କି ହୁଏତ ଆଜି ମୋର ଶେଷ ଦିନ ହେଇପାରେ। ତେଣୁକରି ମୁଁ ଯେତିକି ସମୟ ବଞ୍ଚିବି, ସେତିକି ସମୟ ଭିତରେ କିଛି ଜ୍ଞାନ ଆହରଣ କରିକି ଯିବି, କିଛି ଶିଖିକି ଯିବି। ଏଇଭଳି ଚିନ୍ତାଧାରା ଆପଣ ବି ରଖନ୍ତୁ, ଯେମିତି ମୁଁ ରଖିଛି, ଆଉ ଗୀତା ପଢିବା ଆରମ୍ଭ କରିଦେଇଛି। ଦେଖିବେ ଆପଣଙ୍କ ଲାଇଫ ବହୁତ ଇଜି ହେଇଥିବ। ଆଉ ଯଦି ମୋ ଭିଡିଓଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଆଉ କମେଣ୍ଟ କରି ଜଣେଇବେ ମୋ ଭିଡିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବି ଜମା ବି ଭୁଲିବେନି। ହରେ କୃଷ୍ଣ।